ଧର୍ମ ଭାବନାକୁ ନେଇ ଅନେକ ବିତର୍କ ଯୁଗ ଯୁଗରୁ ଚାଲିଆସିଛି। କିଏ ହିନ୍ଦୁ କିଏ ମୁସଲମାନ, କାହା ମୁଣ୍ଡରେ ତିଲକ ରହୁଛି ତ କିଏ ପୁଣି ପିନ୍ଧୁଛି ବୁର୍ଖା, କିଏ ଡାକୁଛି ରାମଙ୍କୁ ତ ପୁଣି କିଏ ଆଲ୍ଲାଙ୍କୁ। ହିନ୍ଦୁ ହେଉ ବା ମୁସଲମାନ, ସମ୍ବିଧାନ ଆଗରେ ସମସ୍ତେ ସମାନ। କିନ୍ତୁ ଏବେ ଧର୍ମକୁ ନେଇ ଚାଲିଛି ବିବାଦ। ଦେଖନ୍ତୁ ଏହି ଭିଡିଓକୁ। କଲେଜ କ୍ୟାମ୍ପସରେ ବୁର୍ଖା ପିନ୍ଧିଥିବା ଜଣେ ମୁସଲିମ ଛାତ୍ରୀଙ୍କୁ କିପରି କରାଯାଉଛି ବିରୋଧ। କର୍ଣ୍ଣାଟକର ମାଣ୍ଡ୍ୟା ସ୍ଥିତ ପିଏସ୍ କଲେଜକୁ ଜଣେ ମୁସଲିମ ଛାତ୍ରୀ ବୁର୍ଖା ପିନ୍ଧି ଆସୁଥିବା ବେଳେ ଅନ୍ୟ ଛାତ୍ରମାନେ ବିରୋଧ କରୁଛନ୍ତି। ଛାତ୍ରମାନେ ଜୟ ଶ୍ରୀରାମ ନାରା ଦେଇ ଛାତ୍ରୀଙ୍କୁ ବିରୋଧ କରୁଥିବା ବେଳେ ଛାତ୍ରୀ ଜଣକ ମଧ୍ୟ ହାତ ହଲାଇ ଆଲ୍ଲାହୋ ଆକବର କହି ସେମାନଙ୍କୁ ଉତ୍ତର ଦେଇଛନ୍ତି। ପରେ କଲେଜ କର୍ମଚାରୀ ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ କଲେଜ ଭିତରକୁ ନେଇଯାଇଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏବେ ଚାରିଆଡେ ସ୍ୱର ଉଠୁଥିବାର ଦେଖିବାକୁ ମିଳିଛି। ବୁର୍ଖା ବିବାଦ ଉପରେ କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି, ଆମେ ଭାବନା ଅନୁଯାୟୀ ନୁହେଁ ଆଇନ ଅନୁଯାୟୀ ଚାଲିବା ଉଚିତ। ହାଇକୋର୍ଟ ମଙ୍ଗଳବାର ଦିନ କହିଛନ୍ତି ଯେ ଆନ୍ତର୍ଜାତୀୟ ସମୁଦାୟ ଆମକୁ ଦେଖୁଛନ୍ତି, ଏହା ଦେଶ ପାଇଁ ଭଲ ବିକାଶ କାର୍ଯ୍ୟକଳାପ ନୁହେଁ। କଲେଜ କ୍ୟାମ୍ପସର ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲାଗିଯିବା ଉପରେ ଏକ ଆବେଦନର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଭାବନାକୁ ଦୂରରେ ରଖି ସମ୍ବିଧାନ ଅନୁଯାୟୀ ଚାଲିବା ଉଚିତ। ବୁର୍ଖା ପିନ୍ଧିବା ଏକ ଭାବପ୍ରବଣ ପ୍ରସଙ୍ଗ ହେବା ଉଚିତ ନୁହେଁ ବୋଲି ବିଚାରପତି କ୍ରିଷ୍ଣା ଏସ୍ ଦୀକ୍ଷିତ ଖଣ୍ଡପୀଠରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।